ସେମାନେ ସମିତି ନମସ୍କାର ବଡ଼ ମାନଙ୍କୁ ସାନ ମାନଙ୍କୁ ଲଭ୍ ୟୁ ଯେତିକି ଭାଇ ଓ ଭଉଣୀ ମାନେ ମୋତେ ସପୋର୍ଟ କରିଛନ୍ତି ଫଲୋଅର୍ସ କରିଛନ୍ତି କି ଯାହା ବି ଇନଷ୍ଟାଗ୍ରାମ ୟୁଟ୍ୟୁବ ଫେସବୁକ୍ ଯାହା ବି ମୋତେ ଦେଖୁଛନ୍ତି କି ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର କଥା କହିବାରେ କି ମୁଁ ଆସିଥିଲି ଆମ ଏପଟ ଆମ ବିଲ ପଟକୁ ଆସିଥିଲି। ମୁଁ କହିବି ମୋ ପଛପଟେ ଦେଖିଥିବେ ଗୋଟେ ଆମ୍ବ ଗଛର ବଉଳ ଧରିଛି ବହୁତ ଜୋର। ସେ ବଉଳ ଗଛକୁ କେହି ଆସୁନାହାନ୍ତି ଏବେ କେହି ପଚାରୁନାହାନ୍ତି କିଛି ଆସୁନାହାନ୍ତି ସେ ଗଛ ମୂଳକୁ। ସେ ଗଛରେ ଯେତେବେଳେ ଫଳଟି ପୁରା ବଡ଼ ହେଇଯିବ ଖାଇଲା ଟାଇପ୍ର ହେଇଯିବ ମଣିଷ ଖାଇଲା ଟାଇପ୍ର ହେଇଯିବ ପାଚିଯିବ ସେ ଗଛ କତିରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ଗଛ କତିରେ ପାହାଡ଼ା ପରିବେ କି ସେ ଗଛ କତିରେ ସମସ୍ତେ କହିବେ ଆମ୍ବ ତୋଳିବେ କି ଯାହା ବି ତୋଳିବେ। ଠିକ୍ ସେମିତି ଆମର କଥା ଆମ ଭିଡ଼ିଓ ଏବେ କେହି ଦେଖୁନାହାନ୍ତି। ଯିଏ ବି ଦେଖୁଛନ୍ତି ଆଉ ଯେତେବେଳେ ଆମେ ଜାଗା ଉପରେ ପହଞ୍ଚିଯିବୁ ସେତେବେଳେ ଆମକୁ ଭିଡ଼ିଓ ଦେଖିବା ପାଇଁ ଲୋକ ଭିଡ଼ ଜମିବେ। କ'ଣ ସାଙ୍ଗମାନେ ଏ କଥାରେ ଠିକ୍ ଲାଗୁଛି କି ଆପଣଙ୍କୁ ଭଲ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଜୟ ଜଗନ୍ନାଥ।